ପୁଣି ଅର୍ପିତାଙ୍କ ଫ୍ଲାଟ୍ରୁ ଜବତ ହେଲା 28 କୋଟି ଟଙ୍କା ସହିତ 7 କେଜିର ସୁନା। କୋଲକାତା ସ୍ଥିତ ବେଲଘରିଆ ଅଞ୍ଚଳରେ ଆଜି ଇଡି ଏକ ଟିମ୍ ପହଞ୍ଚି ପାର୍ଥ ଚଟ୍ଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଆଉ ଏକ ଫ୍ଲାଟ୍ ଠାବ କରି ରେଡ୍ କରିଥିଲା। ଅର୍ପିତା ଲୁଚାଇ ରଖିଥିବା ପୁଳା ପୁଳା ଟଙ୍କା ଠାବ ହୋଇଛି। ଅନ୍ୟପଟେ ଇଡି କର୍ତ୍ତୃପକ୍ଷ ଏହି ଟଙ୍କାକୁ ଗଣିବା ପାଇଁ ବ୍ୟାଙ୍କ କର୍ମଚାରୀ ମଧ୍ୟ ଡାକିଥିଲେ। ଏସ୍ବିଆଇ ବ୍ୟାଙ୍କରୁ ଏକ ଗାଡ଼ିରେ 4ଟି ନୋଟ୍ ଗଣା ମେସିନ୍ ସହିତ ବ୍ୟାଙ୍କ କର୍ମଚାରୀ ଆସିଥିଲେ। ରାତି ସାରା ଟଙ୍କା ଗଣା ଚାଲିଥିଲା। ଭୋର 4ଟା ବେଳେ ଟଙ୍କା ଗଣା ଶେଷ ହେବା ପରେ 10ଟି ଟ୍ରଙ୍କରେ ଟଙ୍କାକୁ ନେଇ ଇଡି କର୍ତ୍ତୃପକ୍ଷ ନେଇଯାଉଛନ୍ତି। ବାବଦରେ ଅଧିକ ଅପଡେଟ୍ ଦେବେ କୋଲକାତାରୁ ଆମ ପ୍ରତିନିଧି ଦିଲୀପ କୁମାର ଦାସ ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି। ଦିଲୀପ, ଯଦି କହିବା ପୂର୍ବରୁ ଅର୍ପିତାଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଥିଲା, ବର୍ତ୍ତମାନ ଆଜି ପୁଣି 28 କୋଟି ଟଙ୍କା ଜବତ ହେବା ସହିତ 7 କେଜି ସୁନା ମଧ୍ୟ ଜବତ କରାଯାଇଛି। ହଁ ସ୍ୱପ୍ନା, ଠିକ କହିଛ ଯେ ଆଗରୁ 21 କୋଟି 90 ଲକ୍ଷ ପ୍ରାୟ 22 କୋଟି ଟଙ୍କା ବିଭିନ୍ନ ଅର୍ଣ୍ଣାମେଣ୍ଟ ତାପରେ ନଥିପତ୍ର ଉଦ୍ଧାର କରାଯାଇଥିଲା। ଇଏ ଟାଲିଗଞ୍ଜ ଆବାସନ ଫ୍ଲାଟ୍ରୁ, ଆଭିଜାତ୍ୟ ଫ୍ଲାଟ୍ରୁ ଉଦ୍ଧାର ହେଇଥିଲା। କାଲି ବୁଧବାର ଯୋଉ ଅଭିଯାନ ଚାଲିଥିଲା ଚାରୋଟି ଜାଗାରେ ବେଲଘରିଆରେ ଏଇ ଯୋଉ ବ୍ଲକ 5 ନଅତାଲାରେ ଆଶ୍ଚର୍ଯ୍ୟଜନକ ଭାବରେ ଖାଲି ଟଙ୍କା ଯେ ଘର ଭିତରୁ ଉଦ୍ଧାର ହୋଇନି, ଶୌଚାଗାର ଭିତରୁ ବି ଟଙ୍କା ଉଦ୍ଧାର କରାଯାଇଛି। ଏଇ ଟଙ୍କାର ପରିମାଣ ହଉଛି 27 କୋଟି 90 ଲକ୍ଷ। ଅବଶ୍ୟ ଇଡି ସୂତ୍ରରୁ ଏହାକୁ କୁହାଯାଇନି, କୌଣସି ତଥ୍ୟ ଦିଆଯାଇନି, ସମର୍ଥନ ଯୋଗ୍ୟ କୌଣସି ତଥ୍ୟ ଦିଆଯାଇନି, କିନ୍ତୁ ଆବାସନ ଯିଏ ସେକ୍ରେଟାରୀ ଉପସ୍ଥିତ ଥିଲେ ସେ ତାଙ୍କ ସୂତ୍ରରୁ ଅଙ୍କିତ ଚୌରସିଆ ଜଣାଇଛନ୍ତି ଯେ ଜଣକୁ ସାକ୍ଷୀ ରଖି ଟଙ୍କା ଗଣା ହଉଥିଲା 5ଟି ମେସିନ୍ରେ। ଟଙ୍କାର ଚୁପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଠି ଆଶ୍ଚର୍ଯ୍ୟଜନକ ଭାବରେ ଯୋଉ ସୁନାର ଖଣ୍ଡ ସବୁ ଉଦ୍ଧାର କରାଯାଇଛି, ଯାହାର ମୂଲ୍ୟ ବଜାର ମୂଲ୍ୟ 4.31 କୋଟି ଟଙ୍କାରୁ ଉର୍ଦ୍ଧ। କିଛି ଏମିତି ଗୁରୁତ୍ୱପୂର୍ଣ୍ଣ ମାନେ ଦଲିଲ ଉଦ୍ଧାର କରାଯାଇଛି, ସମ୍ପତ୍ତିର ଦଲିଲ ଉଦ୍ଧାର କରାଯାଇଛି, ଯାହା ଦେହରେ ଦେଖାଯାଇଛି ଯେ 2 ଜଣଙ୍କ ନାମ ରହିଛି, ଯୌଥ ସମ୍ପତ୍ତି ପାର୍ଥ ଯୋଉ ଚଟ୍ଟୋପାଧ୍ୟାୟଙ୍କ ନାଁରେ ଅଛି ଆଉ ଅର୍ପିତା ମୁଖାର୍ଜୀ। ଆଉ ଗୋଟିଏ ଖବର ଇଡି ସୂତ୍ରରୁ ମିଳିଛି, ଏଇ ଫ୍ଲାଟକୁ କେବଳ ପାର୍ଥ ଚାଟାର୍ଜୀ ଯାଉନଥିଲେ, ଆଉ ଜଣଙ୍କ ନାଁ ବାହାରି ଆସିଛି, ଯାହାଙ୍କ ଯିଏ ହଉଛନ୍ତି ମମତାଙ୍କର ଖୁବ ଘନିଷ୍ଠ ଆଉ ଦମଦମର ଲୋକସଭା ଆସନର ଏମ୍ପି ସୌଗତ ରାୟ, ବରିଷ୍ଠ ତୃଣମୂଳ କଂଗ୍ରେସର ନେତା ସୌଗତଙ୍କ ନାଁ ସମ୍ମୁଖକୁ ଆସିଛି ଯେ ଏଠି ଯେ ଗୋଟେ ବଡ ଧରଣର ରାକେଟ କାମ କରୁଥିଲା, ଯେ ସମସ୍ତ ରାଜ୍ୟର ସମସ୍ତ ଶିକ୍ଷା ବ୍ୟବସ୍ଥାଟାକୁ ଯେ ଏଇଠୁ କଣ୍ଟ୍ରୋଲ କରାଯାଉଥିଲା, ଆର କିଏ ଆର ଯୋଉ ମାନେ ମୁଖ୍ୟ କିଏ, ଏ ତଥ୍ୟ ଆଜି ଯୋଉ ଇଡି ଯେ ଆଗରୁ କହିଛି 3 ଦିନ ଆଗରୁ କହିଛି ଯେ ପିଆଜର ତେବେ ଦିଲୀପ ପାର୍ଥ ଚାଟାର୍ଜୀଙ୍କ ଯିଏ ସହଯୋଗୀ ରହିଛନ୍ତି ଅର୍ପିତା, ତାଙ୍କର ଏ ସମ୍ପତ୍ତି ଏତିକିରେ ଫୁଲ ଷ୍ଟପ୍ ଲାଗିବ ନା ଆଗକୁ ଆହୁରି ମଧ୍ୟ ରେଡ୍ କରାଯିବ ଇଡି ପକ୍ଷରୁ? ଇଡି ପକ୍ଷରୁ ସୂଚନା ମିଳିଛି ଖାଲି ଅର୍ପିତା ନୁହଁ, ଅର୍ପିତାଙ୍କର ଅନେକ ଦୁଇଟା କାଲି ତାଙ୍କ ସମ୍ମୁଖ ଯୋଉ ଇଡି ସୂତ୍ରରୁ ଜଣାପଡ଼ିଛି 2ଟି ବଡ ଧରଣର ପାର୍ଲର ଖୋଜ ମିଳିଛି, ଯାହାର ମାଲିକାନା ରହିଛି ଅର୍ପିତା ମୁଖାର୍ଜୀର। ଆଉ ବିଭିନ୍ନ ମାନେ ପ୍ରଚୁର ସମ୍ପତ୍ତି, ପ୍ରଚୁର ଫ୍ଲାଟ। ଆଉ କାଲି ଗୋଟିଏ ଘଟଣା ଘଟିଛି, ପାର୍ଥ ଚାଟାର୍ଜୀଙ୍କ ଘରୁ ଯୋଉ 24ଟି ଦଲିଲ ମିଳିଛି, ବଡ ଧରଣର ସମ୍ପତ୍ତିର ଖୋଜ ମିଳିଛି, ତା ଦେହରେ 4ଟି ହଉଛି ସମ୍ପତ୍ତି ଜଏଣ୍ଟ ପ୍ରପର୍ଟି, ସେ ହଉଛି ପାର୍ଥ ଚାଟାର୍ଜୀ ଅର୍ପିତା ମୁଖାର୍ଜୀର, ଆଉ 10ଟି ଏଇଟାକୁ ଇଏ ଖ୍ୟାଲ କରିବାକୁ ପଡିବ, ଆମେ ଆକୁ ଗୋଳେଇଦେଲେ ହବନି। ପାର୍ଥ ଚାଟାର୍ଜୀଙ୍କ ଘରୁ ମିଳିଥିବା ସମ୍ପତ୍ତିର ଦଲିଲ 10ଟି ଦଲିଲ ସୁଦୂକ୍ଷ କେବଳ ମାତ୍ର ଅର୍ପିତା ମୁଖାର୍ଜୀଙ୍କ ନାଁରେ ରହିଛି, ଯାହା 40 କୋଟି ଟଙ୍କାର ସମ୍ପତ୍ତି।